ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ନଭେମ୍ବର ପଚିଶ ତାରିଖ ଶୁକ୍ରବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ ନମ୍ବର ୱାନ୍ ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ ଅଧିବେଶନର ପ୍ରଥମ ଦିନରେ ଲେଡି ବ୍ଲାକ୍ମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠିଛି ବିରୋଧୀ ଦଳର ନେତାମାନେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଅର୍ଚ୍ଚନା ନାଗ ସମ୍ପର୍କରେ ଗୃହରେ ଆଲୋଚନା ଦାବି କରି ଗୃହର ମଧ୍ୟଭାଗରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଛନ୍ତି ଅପରାହ୍ନ ପାଞ୍ଚଟା ପରେ ଗୃହକାର୍ଯ୍ୟ ଚାଲିଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଶୁକ୍ରବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ନମ୍ବର ଟୁ ବିଧାନସଭା ହାଲଚାଲ ରାଜ୍ୟରେ ବର୍ଷକରେ ଦୁଇ ହଜାର ଶହେ ସତଷଠି ଘର ପୋଡ଼ିଛି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦୁଇଶହ ଅଠସ୍ତରୀ ରାଜ୍ୟରେ ଦୁଇ ହଜାର ଏକୋଇଶ ବାଇଶ ବର୍ଷରେ ଦୁଇ ହଜାର ଶହେ ସତଷଠି ଘର ପୋଡ଼ି ହୋଇଛି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦୁଇଶହ ଅଠସ୍ତରୀ ଘର ପୋଡ଼ି ହୋଇଛି ଝାରସୁଗୁଡ଼ା ସୁନ୍ଦରଗଡ଼ ସମ୍ବଲପୁର ନୂଆପଡ଼ା ଜିଲ୍ଲାରେ ଗୋଟିଏ ବି ଘର ପୋଡ଼ିନାହିଁ ପାଳଲହଡ଼ା ବିଧାୟକ ମୁକେଶ ପାଲଙ୍କ ପ୍ରଶ୍ନରେ ଗୁରୁବାର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ଉତ୍ତର ରଖିଛନ୍ତି

নম্বৰ থ্ৰী এণিকি সহজৰে মিলিবিমকোৰ্ট সূচনা প্ৰধান বিচাৰপতি ডি ৱাই চন্দ্ৰচূড় দেশৰ ন্যায়িক ব্যৱস্থাৰে উন্নতি আনিবা কৰ্তমান সুপ্ৰিমকোৰ্টৰে সূচনা পাই সহজ হ'ব নিকটে সুপ্ৰিমকোৰ্ট অনলাইন আই পোৰ্টাল লঞ্চ কৰিলে সুপ্ৰিমকোৰ্টাৰ সূচনা পাইক সূচনা অধিকাৰ অধিনিয়ম অনুযায়ী এই পোৰ্টালে অনলাইন আবেদন কৰি পাৰিব এই পোৰ্টাল গুৰুবাৰ কাম আৰম্ভ কৰিছে এই পোৰ্টালৰ নাম হ'ল ৰেজিষ্ট্ৰি ডট এছ চি আই ডট জিঅভি ডট ইন ପ୍ରଧାନ ବିଚାରପତି କହିଛନ୍ତି ଯେ ଆଶା କରାଯାଉଛି ଯେ ଏହି ପୋର୍ଟାଲ ଲୋକମାନଙ୍କ ପାଇଁ ସୁପ୍ରିମ୍କୋର୍ଟଙ୍କ ବିଷୟରେ ସୂଚନା ପାଇବାକୁ ସହଜ କରିବ ନମ୍ବର ଫୋର୍ ଇପିଏଫ୍ଓ ଉପରେ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟନିଧି ସଂଗଠନ ଫ୍ଲାଗ୍ସିପ୍ ଅବସର ସଞ୍ଚୟ ଯୋଜନା ରିଟାୟାରମେଣ୍ଟ ସେଭିଙ୍ଗ୍ସ୍ ସ୍କିମ୍ ପାଇଁ ବେତନ ସୀମାରେ ପରିବର୍ତ୍ତନ କରିପାରନ୍ତି ଏହାଦ୍ୱାରା ଉଭୟ କର୍ମଚାରୀ ଏବଂ କମ୍ପାନୀ ମାଲିକଙ୍କ ବାଧ୍ୟତାମୂଳକ ଅବଦାନ ବୃଦ୍ଧି ହେବ ଯାହାକି କର୍ମଚାରୀଙ୍କୁ ସେମାନଙ୍କ ଅବସର ପାଇଁ ଅଧିକ ସଞ୍ଚୟ କରିବାରେ ସାହାଯ୍ୟ କରିବ ଏହି ବୃଦ୍ଧି ଇ ପିଏଫ୍ଓର ସାମାଜିକ ସୁରକ୍ଷା କଭରେଜ୍ ଅଧୀନକୁ ଅଧିକ କର୍ମଚାରୀଙ୍କୁ ଆଣିବ ନମ୍ବର ଫାଇଭ୍ ଆଧାର କାର୍ଡ଼ ମାମଲା ପରିଚୟର ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ବିଶ୍ୱସନୀୟତା ଯାଞ୍ଚ କରନ୍ତୁ କହିଲେ ସରକାର କେନ୍ଦ୍ରରକାର ସମସ୍ତ ରାଜ୍ୟକୁ ନିବେଦନ କରିଛନ୍ତି ଯେ କୌଣସି ବ୍ୟକ୍ତିଙ୍କ ଆଧାର କାର୍ଡ଼ ଗ୍ରହଣ କରିବା ପୂର୍ବରୁ ଏହାର ବିଶ୍ୱସନୀୟତା ଯାଞ୍ଚ କରନ୍ତୁ ନକଲି ଆଧାର କାର୍ଡ଼ ବ୍ୟବହାରକୁ ରୋକିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି କୌଣସି ବ୍ୟକ୍ତିଙ୍କ ଆଧାର କାର୍ଡ଼ ବ୍ୟବହାର କରିବା ପୂର୍ବରୁ ଏହାର ସତ୍ୟତା ଯାଞ୍ଚ କରାଯିବା ଉଚିତ ବୋଲି କେନ୍ଦ୍ର ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି ବର୍ତ୍ତମାନ ଅନେକ ସଂଖ୍ୟକ ନକଲି ଆଧାର କାର୍ଡ଼ ରିପୋର୍ଟ କରାଯାଉଛି ସେଥିପାଇଁ ୟୁଆଇ ଡିଏଆଇ ଏକ ସର୍କୁଲାର ଜାରି କରି ସମସ୍ତ ସରକାରୀ ବିଭାଗକୁ ପରିଚୟପତ୍ର ଭାବରେ ଗ୍ରହଣ କରିବା ପୂର୍ବରୁ ଆଧାର କାର୍ଡ଼ର ସତ୍ୟତା ପ୍ରତିଷ୍ଠା କରିବାକୁ କହିଛି ନମ୍ବର ସିକ୍ସ ଗନ୍ଧମାର୍ଦ୍ଦନରେ ମାଓବାଦୀ ପୁଲିସ୍ ଗୁଳି ବିନିମୟ ଦୁଇ ମାଓବାଦୀ ମୃତ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୁରୁବାର ମାଓବାଦୀ ପୁଲିସ୍ ମଧ୍ୟରେ ଗୁଳି ବିନିମୟ ଘଟିଛି ଏଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି ତେବେ ଏହି ଏନ୍କାଉଣ୍ଟର ସମ୍ପର୍କରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ ମିଳିଥିବା ସୂଚନା ଅନୁଯାୟୀ ବୁଧବାର ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓବାଦୀଙ୍କ ଗତିବିଧି ନେଇ ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଥିଲା ପୋଲିସ ଟିମ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ କମ୍ବିଂ ଅପରେସନ୍ ଆରମ୍ଭ କରିଥିଲେ ଏହି ସର୍ଚ୍ଚ ଅପରେସନ୍ ସମୟରେ ମାଓବାଦୀ ପୁଲିସ୍ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି ନମ୍ବର ସେଭେନ୍ ଫ୍ଲାଇଂ ଟ୍ରେନିଂ ସ୍କୁଲ୍କୁ ଯୋଗିବ ସିସିଟିଭି ଫ୍ଲାଇଙ୍ଗ୍ ଟ୍ରେନିଂ ସ୍କୁଲ୍ ଗୁଡ଼ିକରେ ଦିଆଯାଉଥିବା ପ୍ରଶିକ୍ଷଣର ମାନ ଉପରେ ନଜର ରଖିବା ଲାଗି ନବେ ଦିନ ଭିତରେ ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ଲଗାଇବାକୁ ସେମାନଙ୍କୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ କୁହାଯାଇଛି ସ୍କୁଲର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ ପ୍ରଶିକ୍ଷଣରେ ବ୍ୟବହାର କରାଯାଉଥିବା ବିମାନର ତଥ୍ୟକୁ ସଠିକ୍ ଭାବେ ଅନୁଶୀଳନ କରିବା ସବୁ ପ୍ରକାର ସୁରକ୍ଷା ମାନଦଣ୍ଡକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ପ୍ରକୃତ ଉଡ଼ାଣ ଆଧାରରେ ଛାତ୍ରଛାତ୍ରୀମାନଙ୍କ ଫ୍ଲାଇଙ୍ଗ୍ ସମୟ ରେକର୍ଡ଼ କରିବାକୁ ସ୍କୁଲ୍ଗୁଡ଼ିକୁ କୁହାଯାଇଛି ସ୍କୁଲ୍ରେ ହେଉଥିବା ପରୀକ୍ଷାର ଲାଇଭ୍ ଫିଟ୍ ପ୍ରଦାନ କରିବାକୁ ମଧ୍ୟ ସ୍କୁଲ୍ଗୁଡ଼ିକୁ ଡିଜିସିଏ କହିଛି ନମ୍ବର ଏଇଟ୍ ମାଲେସିଆର ନୂଆ ପ୍ରଧାନମନ୍ତ୍ରୀ ହେଲେ ଅନୱର ଇବ୍ରାହିମ୍ ମାଲେସିଆର ନୂତନ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ଅନଓର ଇବ୍ରାହିମ୍ ଦେଶର ନଅ ରାଜ୍ୟର ରାଜାମାନଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକ ପରେ ଇବ୍ରାହିମ୍ଙ୍କ ନିଯୁକ୍ତି ସ୍ଥିର ହୋଇଥିଲା ମାଲେସିଆର ସୁଲତାନ ଅବଦୁଲ୍ଲା ଅହମ୍ମଦ ଶାହା ପ୍ରଧାନମନ୍ତ୍ରୀ ଭାବେ ତାଙ୍କ ନାଁ ଘୋଷଣା କରିଥିଲେ ଏହାପରେ ସେ ଦେଶର ଦଶମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଇବ୍ରାହିମ୍ଙ୍କ ନିଯୁକ୍ତି ପରେ ମାଲେସିଆରେ ସୃଷ୍ଟି ହୋଇଥିବା ରାଜନୈତିକ ଅନିଶ୍ଚିତତା ଶେଷ ହୋଇଛି ଅନୱର ଇବ୍ରାହିମ୍ ଜଣେ ସୁଧାରବାଦୀ ବିରୋଧୀ ନେତା ନିକଟରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଅନୱରଙ୍କ ନେତୃତ୍ୱରେ ପାକତନ ହର୍ପନ୍ ମଲ୍ଲିକ ମିଳିତ ମେଣ୍ଟ ସର୍ବାଧିକ ବୟାଅଶୀଟି ଆସନ ଜିତିଥିଲା ନମ୍ବର ନାଇନ୍ ପାକିସ୍ତାନର ନୂଆ ସେନାଧ୍ୟକ୍ଷ ହେଲେ ଜେନେରାଲ୍ ଆସିମ୍ ମୁନିର୍ পািস্তানুয়া সে নাম ঘোষণা করা জেরা আসিম মুনির এই পদরে নিচুক্ত হেবে প্রধানমন্ত্রী শেবাজ শরিফ মুনির নাম ঘোষণা করেছেন সেনাধ্য দৌড়ের বহু সামরিক অধিকারী নাম লা তেম শেষের মুনির নামে মোহর লাগিছে সে বিদায়ী সে জেরা কমর চাবেদ বাজ স্থানের দায়িত্ব সম্ভাবে ন্বর টেন নেত ছতিশ হেক্টর জমি দখল করেছে চাইনা ନେପାଳର ଉତ୍ତର ସୀମାରେ ଚାଇନା ଦଶଟି ସ୍ଥାନରେ ଛତିଶ ହେକ୍ଟର ଜମି ଦଖଲ କରିଛି ନେପାଳର କୃଷି ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସର୍ଭେ ଡକ୍ୟୁମେଣ୍ଟରେ ଏହା ପ୍ରକାଶ ପାଇଛି ସେହିଭଳି ଗୃହ ମନ୍ତ୍ରଣାଳୟର ଏକ ଅଧ୍ୟୟନରେ ନିଷ୍ପତ୍ତି ନିଆଯାଇଛି ଯେ ନେପାଳର ରାଜ୍ୟ ନୀତିରେ ସୀମା ପ୍ରସଙ୍ଗକୁ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ ଚାଇନା ପିପୁଲସ୍ ଲିବରେସନ୍ ଆର୍ମି ଦୁଇ ହଜାର ଷୋହଳରେ ନେପାଳର ଏକ ଜିଲ୍ଲାରେ ପଶୁପାଳନ ପାଇଁ ଏକ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରିଥିଲା ତେବେ ଏପର୍ଯ୍ୟନ୍ତ ନେପାଳ ଏହାର ପ୍ରତିକ୍ରିୟା ଦେଇନାହିଁ ବ୍ରିଟେନ୍ ଭିତ୍ତିକ ଗଣମାଧ୍ୟମ ଦ୍ୱାରା ফেব্রুয়ারি দুই হাজার বাইশে প্রকাশিত রিপোর্টরে চাইনা নেপাল সীমায় অতিক্রম করে অভিযোগ হয়েছে নম্বর ইলেভেন ইউক্রেপ্রে সহায়তা ঘোষণা কলে আমা ব্রিটেন আমেরিকা ইউক্রেনকু চাশ কোটি ডলারের এক সহায়তা প্যাকেজ পঠাউছে ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଜାରି ହୋଇଛି ଏହି ନୂତନ ସହାୟତା ପ୍ୟାକେଜ୍ ସମେତ ଫେବୃୟାରୀ ଚବିଶରେ ରୁଷିଆ ଆକ୍ରମଣ ପରେ ଆମେରିକା ୟୁକ୍ରେନ୍କୁ ଉଣେଇଶ ବିଲିୟନ୍ ଡଲାରରୁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଉପକରଣ ପଠାଇ ସାରିଛି ଏହି ସମୟ ମଧ୍ୟରେ ବ୍ରିଟେନ୍ ମଧ୍ୟ ୟୁକ୍ରେନ୍କୁ ଏକ ସହାୟତା ପ୍ୟାକେଜ୍ ପଠାଇବ ଯେଉଁଥିରେ ଦଶ ହଜାର ଅତିରିକ୍ତ ଆର୍ଟିଲେରୀ ଗୁଳିଗୋଳା ଅନ୍ତର୍ଭୁକ୍ତ ବ୍ରିଟେନ୍ର ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱେଲ୍ସ ନରୱେ ଗସ୍ତ ସମୟରେ ଏହି ଘୋଷଣା କରିଛନ୍ତି ନମ୍ବର ଟୁଏଲଭ ଭାରତୀୟ ପାସ୍ପୋର୍ଟରେ ସିଙ୍ଗିଲ୍ ନାଁ ଥିଲେ ୟୁଏଇ ପ୍ରବେଶ ମନା ୟୁନାଇଟେଡ୍ ଆରବ ଏମିରେଟ୍ ସେ ୟୁଏଇ ତା'ର ବ୍ୟବସାୟିକ ପାର୍ଟନର୍ ଇଣ୍ଡିଗୋକୁ ବଡ଼ ନିର୍ଦ୍ଦେଶ ଦେଇଛି ଯେଉଁ ଯାତ୍ରୀଙ୍କ ଭାରତୀୟ ପାସ୍ପୋର୍ଟରେ ସିଙ୍ଗିଲ୍ ନାଁ ରହିଥିବ ସେମାନଙ୍କୁ ୟୁଏଇକୁ কিমা ইউৰু উড়ানে অনুমতি মিলিব নাই পৰ্যটন ঠাৰ আম্ভ কৰি যে কোনো ভিছা ঠাইলৈ নামধাৰী মানে ইউ এৰে প্ৰৱেশ কৰি পাৰিব নাই সোমবাৰ ঠাই তৎকা ভাৱে এই নিয়মক কাৰ্যকাৰী কৰাু এ চৰকাৰ পক্ষু কুহিছে ইয়াৰ অৰ্থ যাত্ৰীক নিজ নাচ সৰনে স্পষ্টভাৱে ঘোষণা কৰিবক নম্বৰ থাৰ্টি খাদ্য সুৰক্ষাৰ আয়ান সৃষ্টি কৰিছে মহমাৰী বাদ জলবায়ু পৰিৱৰ্তন কয়ে জয়শংকৰ বহি বেপাৰ মন্ত্ৰী এছ জয়শংকৰ বিশ্ব খাদ্য সুৰক্ষা পাই তিনোটি প্ৰমুখ আয়ানভাৱে মহমাৰী বাদ জলবায়ু পৰিৱৰ্তনক উপস্থাপন কৰিজাতীয় বজৰা বৰ্ষ দুাৰ তেইছ ৰ প্ৰি লঞ্চ কাৰ্যক্ৰমকৈ যে এই তিনটি আহান মধু প্ৰত্যেক খাদ্য সুৰক্ষা উপেৰে বিশেষ প্ৰভাৱ পকাইছে ভাৰত পৃথিৱীৰ সৰ্ববৃহৎ বাজৰা উৎপাদক বিশ্বৰ বাজৰা উৎপাদনৰ প্ৰায় কোডি প্ৰশত ভাৰতৰ হৈ থাকে সৈতে যে খাদ্য সুৰক্ষা সৈতে অন্তৰ্জাতীয় সম্পৰ্ক আৰম্ভ হৈছে নিজপাই খাদ্য কিপৰি সুৰক্ষিত ৰব অ কি ତାହା ମୁଖ୍ୟ ଚିନ୍ତା ପାଲଟିଥିଲା ସେଥିପାଇଁ ଆମେ ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ବାଜରା ବର୍ଷ ପାଳନ କରିବାକୁ ନିଷ୍ପତ୍ତି ନେଇଛୁ ନମ୍ବର ଫର୍ଟିନ୍ ରାଜସ୍ୱ ବୃଦ୍ଧି ଯୋଜନା ନୂଆ ସମ୍ପତ୍ତିର ଚିହ୍ନଟ ପାଇଁ ସମସ୍ତ ମନ୍ତ୍ରାଳୟକୁ କେନ୍ଦ୍ରର ନିର୍ଦ୍ଦେଶ କେନ୍ଦ୍ର ସରକାର ସମସ୍ତ ମନ୍ତ୍ରଣାଳୟ ଏବଂ ବିଭାଗକୁ ନୂତନ ସମ୍ପତ୍ତି ଚିହ୍ନଟ କରିବାକୁ କହିଛନ୍ତି ଯାହାଦ୍ୱାରା ସେସବୁର ଶୀଘ୍ର ମୁଦ୍ରିକରଣ ହୋଇପାରିବେ मुद्रीकरण मुद्रिकरण होपरे ज्याद्वारा मुद्रीकरण प्रक्रिया रखा पुनर्वार ट्रॅक्रे रखापर आर्थिक वर्षप्राई बजेट धार्य लक्ष्य ढूर मुद्रिकरण गति बहुत कम रे मार्च एकतीस शेष होजार बैश ते आर्थिक वर्षपी जाती मनेटाईजेशन पाईपलन अधीनर एक दशमिक छ लक्ष कोटी राजस्व प्राप्ति लक्ष्य रखा रखे प्रथम सातमास सरकार मनेिटाजेशन आय मात्र तेतीस हजार चारश ତେୟାଳିଶ କୋଟି ହୋଇପାରିଛି ନୂତନ ସମ୍ପତ୍ତି ବିକ୍ରୟରୁ ଏହାର ରାଜସ୍ୱ ଏକ ଦଶମିକ ଦୁଇ ଚାରି ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି କେନ୍ଦ୍ର ଆଶା କରିଛି ନମ୍ବର ଫିଫ୍ଟିନ୍ ଅମିତ ଶାହା କହିଲେ ଭାଜପା ୟୁନିଫର୍ମ ସିଭିଲ୍ କୋଡ୍ ଆଣିବାକୁ ପ୍ରତିବଦ୍ଧ ଗୁଜୁରାଟ ବିଧାନସଭା ନିର୍ବାଚନରେ ୟୁନିଫର୍ମ ସିଭିଲ୍ କୋଡ୍ ପ୍ରସଙ୍ଗ ଜୋରସୋରରେ ଉଠିଛି ଏହାରି ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଭାରତୀୟ ଜନତା ପାର୍ଟି ସମାନ ନାଗରିକ ସଂହିତା ଆଣିବାକୁ ପ୍ରତିବଦ୍ଧ

ସାଉଥ୍ ସୁପରଷ୍ଟାର କମଲସନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ତାଙ୍କୁ ଶ୍ରୀରାମଚନ୍ଦ୍ର ମେଡ଼ିକାଲରେ ଭର୍ତ୍ତି କରାଯାଇଛି ବୁଧବାର ଅପରାହ୍ନରେ ହାଇଦ୍ରାବାଦରୁ ଚେନ୍ନାଇରେ ପହଞ୍ଚିବା ପରେ କମଲ ହସନ ରାତିରେ ଜ୍ୱର ଏବଂ ଦୁର୍ବଳ ଅନୁଭବ କରିଥିଲେ ଏହାପରେ ତାଙ୍କୁ ସହରର ଏସ୍ଆର୍ଏମ୍ସିରେ ଭର୍ତ୍ତି କରାଯାଇଥିଲା ଆସନ୍ତା କିଛି ଦିନ ପାଇଁ ଡାକ୍ତରମାନେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ୱାର୍କଫ୍ରଣ୍ଟରେ ଅଭିନେତା ଚଳଚ୍ଚିତ୍ର ନିର୍ମାତା କମଲ ହସନ୍ ବର୍ତ୍ତମାନ ଶଙ୍କରଙ୍କ ଇଣ୍ଡିଆନ୍ ଦୁଇ ହିଟ୍ ରିଆଲିଟି ସୋ ବିଗ୍ ବସ୍ ତାମିଲ ଏବଂ ତାଙ୍କର ରାଜନୈତିକ ଦଳର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ନମ୍ବର ସେଭେଣ୍ଟିନ୍ ଜାମା ମସ୍ଜିଦ୍ରେ ମହିଳାଙ୍କ ପ୍ରବେଶ ଉପରେ ରୋକ ଆଦେଶ ରଦ୍ଦ ହେଲା ମସ୍ଜିଦ୍ ଭିତରକୁ କେବଳ ମହିଳାଙ୍କ ଆସିବା ଉପରେ ପ୍ରତିବନ୍ଧକ ଲଗାଇଥିଲା ଜାମା ମସ୍ଜିଦ୍

ମାଙ୍ଗାଲୁରୁ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଆର୍ସି ଶନିବାର କର୍ଣ୍ଣାଟକର ମାଙ୍ଗାଲୁରୁରେ ଏକ ଅଟୋ ରିକ୍ସାରେ ହୋଇଥିବା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଇସଲାମିକ୍ ରେଜିମେଣ୍ଟ କାଉନ୍ସିଲ୍ ଆଇଆର୍ସି ଏଥିସହିତ ପୁଲିସର ଅତିରିକ୍ତ ମହାନିର୍ଦ୍ଦେଶକ ଏ ଡିଜି ପି ଆଲୋକ କୁମାର ମଧ୍ୟ ଏ ସମ୍ପର୍କରେ ନିଜର ବୟାନ ଦେଇଛନ୍ତି ସେ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନ ସ୍ୱୀକାର କରିଥିବା କଥାର ସତ୍ୟତା ଯାଞ୍ଚ କରୁଛି ପୁଲିସ୍ ଘଟଣା ଶନିବାର ଘଟିଥିବା ବେଳେ ଇସଲାମିକ୍ ରେଜିମେଣ୍ଟ କାଉନ୍ସିଲ୍ গুরুবার এই ঘটনাপাই নিজকু দায়ী করেছে সোশিয়াল মিডিয়ায় ভাইরা এক পোষ্ট্রে আইআরসি নিজক দায়ী করে ଦେଖାଯାଇଛି ନମ୍ବର ନାଇଣ୍ଟିନ୍ ଇଣ୍ଡୋନେସିଆ ଭୂମିକମ୍ପ ଦୁଇ ଦିନ ପରେ ଜୀବନ୍ତ ଉଦ୍ଧାର ହେଲା ଶିଶୁ ଗତ ସୋମବାର ଦିନ ଇଣ୍ଡୋନେସିଆରେ ହୋଇଥିବା ଭୟଙ୍କର ଭୂମିକମ୍ପ ଯୋଗୁଁ ଶହ ଶହ ମୃତାହତ ହୋଇଥିବା ବେଳେ ଗୋଟିଏ ଭଲ ଖବର ମିଳିଛି ଏକ ଛଅ ବର୍ଷର ଶିଶୁ ଦୁଇ ଦିନ ଧରି ଭୂମିକମ୍ପର ଧ୍ୱଂସ ସ୍ତୁପ ତଳେ ପୋତି ହୋଇ ରହିବା ପରେ ତାକୁ ଜୀବନ୍ତ ଉଦ୍ଧାର କରାଯାଇଛି ତାକୁ ଇଣ୍ଡୋନେସିଆର ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି ଉକ୍ତ ଶିଶୁର ନାଁ ହେଉଛି ଆଜେକା ମୌଲାନା ମାଲିକ ତାକୁ ସିଆନ୍ଜୁର ଜିଲ୍ଲାର ନାଗରକ ଗାଁରେ ତାଙ୍କ ଘରର ଧ୍ୱଂସସ୍ତୁପ ତଳୁ ଉଦ୍ଧାର କରାଯାଇଛି କିନ୍ତୁ ଦୁଃଖର କଥା ହେଉଛି ତାକୁ ଯେଉଁଠାରୁ ଉଦ୍ଧାର କରାଯାଇଥିଲା ତାହାକୁ ଦେଖି ଉଦ୍ଧାରକାରୀଙ୍କ ଆଖିରେ ବି ଲୁହ ଆସିଯାଇଥିଲା ତା ମାଆ ଓ ଜେଜେମାଙ୍କ ମୃତଦେହ ନିକଟରୁ ତାକୁ ଉଦ୍ଧାର କରାଯାଇଛି ଶିଶୁକୁ ରକ୍ଷା କରିବା ଅବସ୍ଥାରେ ହିଁ ତା ମାଆ ଓ ଜେଜେମାଙ୍କ ପ୍ରାଣ ଚାଲିଯାଇଥିଲା ତାକୁ ଏକ ଗଦି ତଳେ ରଖାଯାଇଥିବାରୁ ସେ ବଞ୍ଚିପାରିଥିଲା ନମ୍ବର ଟ୍ୱେଣ୍ଟି ସରକାରୀ ଅଧିକାରୀ ଦେଖିବେ ଓଡ଼ିଆ ସିନେମା ଦମନ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ ବହୁଚର୍ଚ୍ଚିତ ଓଡ଼ିଆ ସିନେମା ଦମନକୁ ଜିଲ୍ଲାସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଦମନ ଦେଖିବେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ସଚିବ ସାଲିନୀ ପଣ୍ଡିତ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଏହି ଚିଠିରେ କୁହାଯାଇଛି ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ସରକାରୀ ଖର୍ଚ୍ଚରେ ଏହି ଚଳଚ୍ଚିତ୍ରର ପ୍ରଦର୍ଶନ କରାଯିବ ଏଥିପାଇଁ ସିନେମା ହଲ୍ରେ ସ୍ୱତନ୍ତ୍ର ସୋ ଆୟୋଜିତ ହେବ ମ୍ୟାଲେରିଆର ବିଲୋପ ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ଉପରେ ଆଧାରିତ ଦମନ ଚଳଚ୍ଚିତ୍ରର ବିଷୟବସ୍ତୁ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ବିଶେଷ ସ୍କ୍ରିନିଂ ପାଇଁ ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କୁ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବୃଦ୍ଧି କରିବାକୁ ଉତ୍ସାହିତ କରିବ ବୋଲି ନେଇ ଅଖିଳେଶଙ୍କ ବଡ଼ ଘୋଷଣା ଆସନ୍ତା ଦିହ ଚବିଶ ମସିହାରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନକୁ ନେଇ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି ସେ କହିଛନ୍ତି ଦିହଜାର ଚବିଶ ଲୋକସଭା ନିର୍ବାଚନରେ ସେ କନୋଜ ଆସନରୁ ଲଢ଼ିବେ ସୂଚନାଯୋଗ୍ୟ କନୌଜରେ ଏକ କାର୍ଯ୍ୟକ୍ରମରେ ପ୍ରଶ୍ନ ଉତ୍ତର ସମୟରେ ସେ ଏହା କହିଛନ୍ତି ସେ କହିଥିଲେ ଖାଲି ବସିଛି କ'ଣ କରିବା ନିର୍ବାଚନ ଲଢ଼ିବି ଆମର କାମ ହେଲା ନିର୍ବାଚନ ଲଢ଼ିବା ତେଣୁ ପ୍ରଥମେ ଯେଉଁ ଆସନରୁ ନିର୍ବାଚନ ଲଢ଼ିଥିଲି ଏବେ ସେଇ ଆସନରୁ ଲଢ଼ିବି ନମ୍ବର ଟ୍ୱେଣ୍ଟି ଟୁ ଷ୍ଟକ୍ ବଜାରରେ ଉତ୍ସାହ ଗୋଟିଏ ଦିନରେ ଲାଭ ଅଢ଼େଇ ଲକ୍ଷ କୋଟି ଭାରତୀୟ ଷ୍ଟକ୍ ବଜାରରେ ଗୁରୁବାର ଦିନ ଉତ୍ସାହ ଦେଖାଦେଇଛି

বৰ্তমান এয়া নিশ্চিত হৈছাৰিছে এই চলচ্চিত্ৰ ডিজিটা প্লটফৰ্ম আমাজন প্ৰাইম ভিডিঅ' মুক্ত নম্বৰ টুৱেণ্টি ফ'ৰ হৃদয় জিতিলে জাপান প্ৰশংসক ফিফা বিশ্বক দাইশ জাপান জী বিৰোধে এক ঐতিহাসিক বিজয় হাসল কৰিছে এই মাচ্ৰ প্ৰথমে জাপানৰ খেৰা নিজ খেল সৈতে জলুৱা দেখাই বেলেগ তাৰপৰা জাপানী প্ৰশংসক মানে ভাল কাৰ্য কৰি সমস্ত হৃদয় জিতিলে মেচ হোৱা উভয় দেশৰ প্ৰশংসক ষ্টাডিয়ম ছাডি ট কিন্তু জাপান কিছু প্ৰশংসক ଏକ ଷ୍ଟାଡିୟମ୍ରୁ ଅଳିଆ ଗୋଟାଇ ନିଜ ବ୍ୟାଗ୍ରେ ଭର୍ତ୍ତି କରିଥିଲେ ଏହାର ଭିଡିଓ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହୋଇଛି ସମସ୍ତେ ଜାପାନ ପ୍ରଶଂସକଙ୍କୁ ପ୍ରଶଂସା କରୁଛନ୍ତି নম্বৰ টুৱেণ্টি ফাইভ সূৰ্য কুমাৰ কোন কি আম পাখে টংকা নাই ক'লে মাক্সুৱেল অষ্ট্ৰেৰ বিস্ফোৰক অলৰাউণ্ডৰ গ্লেন মাকচুল টিম ইণ্ডিয়াৰ বিস্ফোৰক বেটছম্যান সূৰ্য কুমাৰ যাদৱক নাই এক অজব মন্তব্য দিম গলে মাকচুৱেলি বিগ বাছিগ্ৰে সূৰ্য কুমাৰ যাডৱ পাৰি জনে বেটছম্যান কি নুহে তুমি কিন্তু কম পাৰিব একে সূৰ্য কুমাৰ যাদৱ ভৱিষ্যতৰ অষ্ট্ৰেলিয়াৰ বিগ বাছিগে খেলুব দেখিব কি প্ৰশ্নৰে মাক্সুৱেলি সূৰ্য কুমাৰ ভান কি আম পাখে অভাৱ পঢ়িব নিলম্বিত হলে শ্ৰীলংকা ক্ৰিকেটৰ অলৰা চামুকা কৰোণাৰত্নী ক্ৰিকেটৰ সমস্ত ফৰ্ম নিলম্বিত কৰিছে শ্ৰীলংকা ক্ৰিকেট টি টুৱেণ্টি বিশ্বকপ সময়েৰে খেৰা নামাৰে নিম উলংঘন কৰিছে তিনি জনিয়া পেনেল দ্বাৰা শৃংখলাগত অনুসন্ধান কাৰ্যনিৰ্বাহী কমিটি এই দণ্ডাদেশ শুনাই এতিসহ তেওঁৰ পাঁচ হাজাৰ ডলাৰ জৰিমানা লগৈছে নম্বৰ টুৱেণ্টি চেভেন ফিফা বিশ্বক প্ৰথম থাৰ তিনি মহিলা ৰেফ্ৰি ফিফা বিশ্বক মহ ৰেফ্ৰিং নূ অধ্যায় সংযোগ কৰ নোৱাৰ অধ্যায় সংযোগ কৰ তিনিজন মই ৰেফ্ৰি এই মৰ্যাদাজনক প্ৰতা পৰিচালনা কৰিবৰৱাই ফিফা বিশ্বক ইতিহাসেৰে প্ৰথম ঘটনা হ'ব ফ্ৰান্সৰ ষ্টিফানি ফ্ৰপট ৰোআণ্ডাৰ চালিমা মুকানচাংগা জাপানৰ ওচিমি ଆମା ସୀତାଙ୍କୁ ଫିପା ମନୋନୀତ କରିଛି ଏମାନଙ୍କ ସହିତ ଆଉ ତିନି ଜଣ ସହକାରୀ ମହିଳା ରେଫ୍ରି ମେକ୍ସିକୋର କରେନ୍ ଡାଇଜ୍ ମେଡିନା ବ୍ରାଜିଲ୍ର ନିଉଜା ବ୍ୟାକ୍ ଏବଂ ଆମେରିକାର କ୍ୟାଥରିନ୍ ନେସ୍ପିନ୍ଙ୍କୁ ମଧ୍ୟ ସୁଯୋଗ ମିଳିଛି ଏମାନଙ୍କୁ ଫିଫାର ପୁରୁଷ ଜୁନିୟର ଓ ସିନିୟର ପ୍ରତିଯୋଗିତା ପରିଚାଳନା ପରେ ହିଁ ଫିଫା ବିଶ୍ୱକପ୍ ସୁଯୋଗ ଦିଆଯାଇଛି ନମ୍ବର ଟ୍ୱେଣ୍ଟି ଏଇଟ୍ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହ ମାଞ୍ଚେଷ୍ଟର ୟୁନାଇଟେଡ୍ ସମ୍ପର୍କ ଛିନ୍ନ ପର୍ତ୍ତୁଗାଲ ଫର୍ୱାର୍ଡ଼ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହ ମାଞ୍ଚେଷ୍ଟର ୟୁନାଇଟେଡ୍ ସମ୍ପର୍କ ଛିନ୍ନ କରିବା ପରେ ଏବେ ସେ କେଉଁ ଦଳକୁ ଯିବେ ତାହାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ ତଥାପି ଏକ ସୂଚନା ଅନୁଯାୟୀ ନ୍ୟୁ କାଷ୍ଟଲ ରୋନାଲ୍ଡୋଙ୍କୁ ନେବା ପାଇଁ ଯୋଜନା କରୁଛି ସାଉଦି ଆରବ ପାଣ୍ଠି ସହାୟତାରେ ପରିଚାଳିତ ହେଉଥିବା ନ୍ୟୁ କାଷ୍ଟଲ୍ ଯଦିଓ କୌଣସି ପ୍ରତିକ୍ରିୟା ରଖିନାହିଁ କିନ୍ତୁ ଏହି କ୍ଲବ କିନ୍ତୁ ଏହି କ୍ଲବ୍ ହିଁ ରୋନାଲ୍ଡୋଙ୍କ ନୂଆ କ୍ଲବ ହୋଇପାରେ ବୋଲି ଚର୍ଚ୍ଚା ହେଉଛି ତେବେ ଆଉ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରୋନାଲ୍ଡୋଙ୍କ ପ୍ରତିନିଧି ଚେଲସି ସହିତ ଆଲୋଚନା କରୁଛନ୍ତି ନମ୍ବର ଟ୍ୱେଣ୍ଟି ନାଇନ୍ ଫିଫା ବିଶ୍ୱକପ୍ ସ୍ପେନ୍ର ବଡ଼ ବିଜୟ ଚଳିତ ଫିଫା ବିଶ୍ୱକପ୍ର ବୁଧବାର ମ୍ୟାଚ୍ରେ ଦୁଇ ହଜାର ଦଶ ବିଜେତା ସ୍ପେନ୍ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି ଅଲ୍ ଥମୁମା ଷ୍ଟାଡିୟମ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଶ୍ୱ ମାନ୍ୟତାର ସପ୍ତମ ସ୍ଥାନରେ ଥିବା ସ୍ପେନ୍ ପୁରା ଆଧିପତ୍ୟ ବିସ୍ତାର କରି ସାତ ଶୁନ ଗୋଲ୍ରେ କୋଷ୍ଟାରିକାକୁ ମାତ୍ ଦେଇଛି ମ୍ୟାଚ୍ର ଏଗାରତମ ମିନିଟ୍ରେ ଡାନି ଓଲମୋଙ୍କ ଗୋଲ୍ରେ ସ୍ପେନ୍ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା ଗାଭିଙ୍କ ସ୍କୁପ୍ ପାସ୍ ପେନାଲ୍ଟି ଅଞ୍ଚଳରେ ଓଲୋମୋ କୋଷ୍ଟାରିକା ଗୋଲ୍ ଲକ୍ଷ୍ୟଙ୍କୁ କିଲୋର ନାଭାସ ଉପର ଦେଇ ମାରିଦେଇଥିଲେ ନମ୍ବର ଥାର୍ଟି ଦେଶରେ ଚାରିଶହ ଆଠ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଚାରିଶହ ଆଠ ମହାମାରୀ ଜନିତ ନୂତନ ସଂକ୍ରମଣ ଓ ପାଞ୍ଚ ଜଣଙ୍କର ମୃତ୍ୟୁ ରେକର୍ଡ଼ କରାଯାଇଛି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଚାରି କୋଟି ଛୟାଳିଶ ଲକ୍ଷ ସତୁରି ହଜାର ଚାରିଶହ ତେୟାଅଶୀରେ ପହଞ୍ଚିଛି ପାଞ୍ଚ ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ପାଞ୍ଚଲକ୍ଷ ତିରିଶ ହଜାର ଛଅଶହ ଏକରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି ଚାରି କୋଟି ଏକଚାଳିଶ ଲକ୍ଷ ଚଉତିରିଶ ହଜାର ଏକ ସମ୍ପ୍ରତି ଦେଶରେ ସୁସ୍ଥତାହାର ଅଠାନବେ ଦଶମିକ ଆଠ ଶୂନ ପ୍ରତିଶତ ରହିଛି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ଏସ୍ ବି ଲେଟେଷ୍ଟ ଅପଡ଼େଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛେ ଜୟ ହିନ୍ଦ ଜୟ ଭାରତ